ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ମଳୟ ରଞ୍ଜନ ମିଶ୍ର। ରାଷ୍ଟ୍ରପତିଙ୍କ ଆଜିଠୁ ଚାରିଦିନିଆ ତାମିଲନାଡୁ ଗସ୍ତ। ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବାରେ ସମବାୟ ମନ୍ତ୍ରଣାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ସ୍ୱରାଷ୍ଟ୍ର ଓ ସମବାୟ ମନ୍ତ୍ରୀ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭୋଟଦାନ ଏବଂ ଗଣତିରେ ଅସମାନତା ଅଭିଯୋଗ ସଂକ୍ରାନ୍ତ ରିପୋର୍ଟକୁ ଖଣ୍ଡନ କଲେ ନିର୍ବାଚନ ଆୟୋଗ। ହିଜବୁଲ୍ଲା ସହ ଅସ୍ତ୍ରବିରତି ଚୁକ୍ତିକୁ ଇସ୍ରାଏଲ୍ର ଅନୁମୋଦନ ଏବଂ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ପାଇଁ ନିଲମ୍ବନ କଲା ଜାତୀୟ ଡୋପିଂ ନିରୋଧୀ ଏଜେନ୍ସି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ଚାରିଦିନିଆ ତାମିଲନାଡୁ ଗସ୍ତରେ ଯିବେ। ୱେଲିଂଟନ୍ସ୍ଥିତ ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜର ଅଧ୍ୟାପକ ଏବଂ ଶିକ୍ଷାର୍ଥୀଙ୍କୁ ଆଜି ସମ୍ବୋଧନ କରିବେ। ଉଦୟଗିରିସ୍ଥିତ ରାଜଭବନରେ ନୀଳଗିରି ଜିଲ୍ଲାର ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ସହ ଆସନ୍ତାକାଲି ରାଷ୍ଟ୍ରପତି ଆଲୋଚନାରେ ଭାଗ ନେବାର କାର୍ଯ୍ୟସୂଚୀ ରହିଛି। ଥିରୁଭାରୁରସ୍ଥିତ ତାମିଲନାଡୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଆସନ୍ତା ଶୁକ୍ରବାର ଦିନ ରାଷ୍ଟ୍ରପତି ଯୋଗଦେବେ। 2027 ସୁଦ୍ଧା ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବାରେ ସମବାୟ ମନ୍ତ୍ରଣାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଜାତୀୟ ରାଜ୍ୟ ସମବାୟ ବ୍ୟାଙ୍କ ମହାସଂଘ ଲିମିଟେଡ୍ର ହୀରକ ଜୟନ୍ତୀ ସମାରୋହକୁ ସମ୍ବୋଧନ କରି ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ ଅମିତ ଶାହା ଏହା କହିଛନ୍ତି। ସେ କହିଛନ୍ତି, ଦେଶରେ ପ୍ରତ୍ୟେକ ନାଗରିକଙ୍କୁ ସାମିଲ କରି ସରକାର ବିକାଶର ପଥରେ ଆଗେଇବାକୁ ପ୍ରୟାସ ଜାରି ରଖିଛନ୍ତି। ପ୍ରାଥମିକ କୃଷି ସମବାୟ କ୍ରେଡିଟ୍ ସୋସାଇଟି ପାକ୍ସ, ଜିଲ୍ଲା ସମବାୟ ବ୍ୟାଙ୍କ ଏବଂ ରାଜ୍ୟ ସମବାୟ ବ୍ୟାଙ୍କ ଭଳି ତ୍ରିସ୍ତରୀୟ ଢାଞ୍ଚା ଦେଶର କୃଷକ ଏବଂ ଗ୍ରାମୀଣ ପ୍ରଗତିରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ସବୁ ପାକ୍ସ ଅନୁଷ୍ଠାନଗୁଡ଼ିକୁ କମ୍ପ୍ୟୁଟରୀକରଣ କରାଯାଇଛି। ସମବାୟ କ୍ଷେତ୍ରରେ ବିଶ୍ୱକୁ ମାର୍ଗଦର୍ଶନ କରିବା ପାଇଁ ଭାରତ ସମର୍ଥ ବୋଲି ମନ୍ତ୍ରୀ ଶ୍ରୀ ଶାହା କହିଛନ୍ତି। ସମବାୟର ବିଭିନ୍ନ କ୍ଷେତ୍ରରେ ଭାରତୀୟ ବ୍ରାଣ୍ଡ ବିଶ୍ୱସ୍ତରରେ ସ୍ୱୀକୃତି ଲାଭ ପାଇଁ ଅଗ୍ରସର ହେଉଛି ବୋଲି ମନ୍ତ୍ରୀ ଶ୍ରୀ ଶାହା ସୂଚନା ଦେଇଛନ୍ତି। ସର୍ବଭାରତୀୟ ପୁଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 3 ଦିନିଆ ଓଡ଼ିଶା ଗସ୍ତରେ ଆସି ଆସନ୍ତା ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚିବେ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି। ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଏକ ରୋଡ୍ ଶୋରେ ଭାଗ ନେବା ସହିତ ଏକ ସାଧାରଣ ସଭାକୁ ସମ୍ବୋଧନ କରିବାର କାର୍ଯ୍ୟସୂଚୀ ରହିଛି। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଅନ୍ନପୂର୍ଣ୍ଣା ଦେବୀ ଆଜି ନୂଆଦିଲ୍ଲୀରେ ବାଲ୍ ବିବାହମୁକ୍ତ ଭାରତ ଶୀର୍ଷକ ଏକ ଜାତୀୟ ଅଭିଯାନର ଶୁଭାରମ୍ଭ କରିବେ। ଦେଶକୁ ବାଲ୍ୟ ବିବାହମୁକ୍ତ ରାଷ୍ଟ୍ରରେ ପରିଣତ କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ। ଏହି ଅବସରରେ ବାଲ୍ୟ ବିବାହମୁକ୍ତ ଭାରତ ପୋର୍ଟାଲର ସେ ଉନ୍ମୋଚନ କରିବାର କାର୍ଯ୍ୟସୂଚୀ ରହିଛି। ବାଲ୍ୟ ବିବାହକୁ ରୋକିବା ପାଇଁ ସଚେତନତା ବୃଦ୍ଧି ଏବଂ ପ୍ରଭାବଶାଳୀ ପଦକ୍ଷେପ ଲକ୍ଷ୍ୟରେ ଏହି ଅଭିଯାନ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଭୋଟଦାନ ଏବଂ ଗଣତିର ଅସମାନତା ଅଭିଯୋଗ ସଂକ୍ରାନ୍ତ ଏକ ରିପୋର୍ଟକୁ ନିର୍ବାଚନ ଆୟୋଗ ଖଣ୍ଡନ କରିଛନ୍ତି। ଏକ ଅନ୍ଲାଇନ୍ ନ୍ୟୁଜ୍ ପୋର୍ଟାଲର ଏଭଳି ରିପୋର୍ଟକୁ ଆୟୋଗ ବିଭ୍ରାନ୍ତିକର, ଭୁଲ ଏବଂ ତଥ୍ୟ ଆଧାରିତ ନୁହେଁ ବୋଲି କହିଛନ୍ତି। ପୋର୍ଟାଲର ସମ୍ପାଦକଙ୍କୁ ମହାରାଷ୍ଟ୍ର ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ଚିଠି ମାଧ୍ୟମରେ ଏହି ବିଷୟ ଉଲ୍ଲେଖ କରିଛନ୍ତି। 5 ଲକ୍ଷରୁ ଅଧିକ ଭୋଟ ଅସମାନତା ଅଭିଯୋଗ ଦୁର୍ଭାଗ୍ୟଜନକ, ବିଭ୍ରାନ୍ତିକର ଏବଂ ଉଦ୍ଦେଶ୍ୟମୂଳକ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି। ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ଇଭିଏମ୍ ବଦଳରେ ବାଲଟ ପେପର ପ୍ରଚଳନ କରିବା ସଂକ୍ରାନ୍ତ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଚାରପତି ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ପି.ଭି. ଭାରାଲେଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ଶୁଣାଇଛନ୍ତି। ଇଭିଏମ୍ ବଦଳରେ ବାଲଟ ପେପର କାର୍ଯ୍ୟକାରୀ କରିବାକୁ ନିର୍ବାଚନ କମିଶନକୁ ନିର୍ଦ୍ଦେଶ ଦେବା ପାଇଁ ଏହି ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ସୂଚନାଯୋଗ୍ୟ, ପୂର୍ବରୁ ମାର୍ଚ୍ଚ ମାସରେ ଲୋକସଭା ନିର୍ବାଚନ ବାଲଟ ପେପର ମାଧ୍ୟମରେ କରିବାକୁ ନିର୍ଦ୍ଦେଶ ଦେବା ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାକୁ ସୁପ୍ରିମକୋର୍ଟ ଗ୍ରହଣ କରିନଥିଲେ। ମଣିପୁରରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲଗୁଡ଼ିକୁ ପୂର୍ବଭଳି ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରୀୟ ବିଦ୍ୟାଳୟ ସମେତ ସବୁ ସ୍କୁଲଗୁଡ଼ିକୁ ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ କର୍ଫ୍ୟୁ ବଳବତ୍ତର ରହିଥିବା ଜିଲ୍ଲାରେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକ ଆଜିଠାରୁ ପରବର୍ତ୍ତୀ ବିଜ୍ଞପ୍ତି ପ୍ରକାଶ ପର୍ଯ୍ୟନ୍ତ ପୂର୍ବଭଳି ବନ୍ଦ ରହିବ ବୋଲି ରାଜ୍ୟ ଉଚ୍ଚ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ସାମ୍ପ୍ରତିକ ହିଂସାକାଣ୍ଡରେ ମଣିପୁରର ଜିରିବାମ ଜିଲ୍ଲାରେ 6 ଜଣଙ୍କର ମୃତ୍ୟୁ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ପରିପ୍ରେକ୍ଷୀରେ ଗତ 16 ତାରିଖରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଲେବାନନର ହିଜବୁଲ୍ଲା ସହ ଅସ୍ତ୍ରବିରତି ଚୁକ୍ତିକୁ ଇସ୍ରାଏଲ୍ ଅନୁମୋଦନ କରିଛି। ଇସ୍ରାଏଲ୍ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଗତକାଲି ଏହି ସୂଚନା ଦିଆଯାଇଛି। ଆମେରିକା ଓ ଫ୍ରାନ୍ସ ସହଯୋଗରେ ଏହି ଅସ୍ତ୍ରବିରତି ଚୁକ୍ତି ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଗତ ବର୍ଷକ ମଧ୍ୟରେ ଏହି ସଂଘର୍ଷରେ ଲେବାନନରେ ପ୍ରାୟ 3,800 ଲୋକ ପ୍ରାଣ ହରାଇବା ସହିତ 16,000ରୁ ଅଧିକ ଆହତ ହୋଇଛନ୍ତି। ଇସ୍ରାଏଲ୍ର ସୁରକ୍ଷା କ୍ୟାବିନେଟ୍ର ଅନୁମୋଦନ ପରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ୍ ମାକ୍ରୋନ୍ ଏବଂ ତାଙ୍କର ଆମେରିକା ପ୍ରତିପକ୍ଷ ଜୋ ବାଇଡେନ୍ ଏକ ମିଳିତ ବିବୃତ୍ତି ଜାରି କରି ଅସ୍ତ୍ରବିରତି ଚୁକ୍ତିକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ଚୁକ୍ତି ଅନୁଯାୟୀ ଇସ୍ରାଏଲ୍ ଓ ହିଜବୁଲ୍ଲା ଉଭୟ ପକ୍ଷରୁ 60 ଦିନ ମଧ୍ୟରେ ଦକ୍ଷିଣ ଲେବାନନରୁ ପ୍ରତ୍ୟାହୃତ ହେବେ। ଲେବାନନର ବୈଦେଶିକ ମନ୍ତ୍ରୀ ଏହି ଚୁକ୍ତିକୁ ସମର୍ଥନ କରିଛନ୍ତି। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ କହିଛନ୍ତି ହିଜବୁଲ୍ଲା ଚୁକ୍ତି ଉଲ୍ଲଂଘନ ନେଇ କୌଣସି ପଦକ୍ଷେପ ନେଲେ ଇସ୍ରାଏଲ୍ ତା'ର ଜବାବ ଦେବାକୁ ବାଧ୍ୟ ହେବ। ଗୁଇନ୍ଦାଗିରି ଅଭିଯୋଗରେ ଜଣେ ବ୍ରିଟିଶ କୂଟନୀତିଜ୍ଞଙ୍କୁ ରୁଷ ବହିଷ୍କାର କରିଛି। ରୁଷର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ସେହି ବ୍ରିଟିଶ କୂଟନୀତିଜ୍ଞ ଗୁପ୍ତଚର କାର୍ଯ୍ୟ ଲକ୍ଷ୍ୟରେ ରୁଷରେ ପ୍ରବେଶ କରିବା ପାଇଁ ମିଥ୍ୟା ସୂଚନା ପ୍ରଦାନ କରିଥିଲେ। ଏଭଳି ତଥ୍ୟ ରୁଷୀୟ ଆଇନର ଉଲ୍ଲଂଘନ ବୋଲି ମନ୍ତ୍ରଣାଳୟ କହିଛି। ବୈଦେଶିକ ମନ୍ତ୍ରଣାଳୟ ସେହି କୂଟନୀତିଜ୍ଞଙ୍କ ମାନ୍ୟତା ପ୍ରତ୍ୟାହାର କରିବା ସହିତ ତାଙ୍କୁ 2 ସପ୍ତାହ ମଧ୍ୟରେ ରୁଷିଆ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପକ୍ଷରେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ଜାରି ରହିଥିବା ନେଇ ବ୍ରିଟେନ୍ ଓ ରୁଷ ମଧ୍ୟରେ ଦୂରତା ବୃଦ୍ଧି ପାଉଛି। ରୁଷ ବିରୋଧରେ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ଦ୍ୱାରା ଲଗାଯାଇଥିବା କଠୋର ପ୍ରତିବନ୍ଧକରେ ବ୍ରିଟେନ୍ ସାମିଲ ହୋଇଛି। ସୂଚନାଯୋଗ୍ୟ 2022ରୁ ୟୁକ୍ରେନ୍କୁ ସାମରିକ ଏବଂ ଅର୍ଥନୈତିକ ସହାୟତା ପ୍ରଦାନ କରିବାକୁ ବ୍ରିଟେନ୍ ପ୍ରତିଶ୍ରୁତି ଦେଇଥିଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ପକ୍ଷରୁ ଆଜି ଆନ୍ତର୍ଜାତିକ ପର୍ଯ୍ୟଟନ ମାର୍ଟର 12ଶ ସଂସ୍କରଣ ଆରମ୍ଭ ହେଉଛି। ଉତ୍ତର ପୂର୍ବାଞ୍ଚଳରେ ପର୍ଯ୍ୟଟନର ସମ୍ଭାବନାକୁ ଦୃଷ୍ଟିରେ ରଖି କାଜିରଙ୍ଗା ଜାତୀୟ ଉଦ୍ୟାନ ଏବଂ ବ୍ୟାଘ୍ର ଅଭୟାରଣ୍ୟରେ ଏହାର ଆୟୋଜନ କରାଯାଇଛି। 8ଟି ଉତ୍ତର ପୂର୍ବ ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକିମ୍ର ପର୍ଯ୍ୟଟନ ବ୍ୟବସାୟ ଓ ଉଦ୍ୟୋଗୀଙ୍କୁ ଏକାଠି କରି ପର୍ଯ୍ୟଟନ କ୍ଷେତ୍ରକୁ ଅଧିକ ତ୍ୱରାନ୍ୱିତ କରିବାକୁ ଲକ୍ଷ୍ୟ ରଖାଯାଇଛି। 12ଶ ସଂସ୍କରଣରେ ଆଜି ଉଦ୍ଘାଟନୀ ସମାରୋହରେ ପର୍ଯ୍ୟଟନ ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବନ୍ଦର ଓ ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖଣ୍ଡୁ ପ୍ରମୁଖ ଯୋଗଦେବେ। ଏହି କାର୍ଯ୍ୟକ୍ରମରେ ଘରୋଇ ଏବଂ ଆନ୍ତର୍ଜାତିକ ଟୁର୍ ଅପରେଟର, ପର୍ଯ୍ୟଟନ ସେବା ପ୍ରଦାନକାରୀ ସଂସ୍ଥାର ପ୍ରତିନିଧି, ବରିଷ୍ଠ ସରକାରୀ ଅଧିକାରୀ, ଗଣମାଧ୍ୟମ ଏବଂ ଆନ୍ତର୍ଜାତିକ ଛାତ୍ରଛାତ୍ରୀଙ୍କ ସମେତ ପ୍ରାୟ 400 ଜଣ ଅଂଶଗ୍ରହଣ କରୁଛନ୍ତି। ମଣିପୁରରେ ସମ୍ପ୍ରତି ସଂଘଟିତ ହିଂସାକାଣ୍ଡ ପରିପ୍ରେକ୍ଷୀରେ ରୁଜୁ ହୋଇଥିବା 3ଟି ଗୁରୁତ୍ୱପୂର୍ଣ୍ଣ ମାମଲାରେ ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ ତଦନ୍ତ ଆରମ୍ଭ କରିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏହି ମାମଲାଗୁଡ଼ିକୁ ହସ୍ତାନ୍ତର କରିବାକୁ ନିଷ୍ପତ୍ତି ନେବା ପରେ ଏନ୍ଆଇଏ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ଭାରତୀୟ ନ୍ୟାୟ ସଂହିତା, ଅସ୍ତ୍ରଶସ୍ତ୍ର ଆଇନ ଏବଂ ବେଆଇନ କାର୍ଯ୍ୟକଳାପ ନିବାରଣ ଆଇନର ଧାରା ଅନୁଯାୟୀ ଗତ 13 ତାରିଖରେ ମାମଲାଗୁଡ଼ିକୁ ପୁନଃ ପଞ୍ଜୀକୃତ କରାଯାଇଛି। ଏନ୍ଆଇଏ ଗତ 21 ଏବଂ 22 ତାରିଖରେ କ୍ଷେତ୍ରୀୟ ପରିଦର୍ଶନ କରିଥିଲା। ଏହି ମାମଲାଗୁଡ଼ିକର ନଥିପତ୍ର ସ୍ଥାନୀୟ ପୁଲିସ୍ ଏନ୍ଆଇଏକୁ ହସ୍ତାନ୍ତର କରିଛି। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆକୁ ଜାତୀୟ ଡୋପିଂ ନିରୋଧୀ ଏଜେନ୍ସି ନାଡା 4 ବର୍ଷ ପାଇଁ ନିଲମ୍ବନ କରିଛି। ଜାତୀୟ ଦଳ ଚୟନ ପରୀକ୍ଷଣରେ ଗତ ମାର୍ଚ୍ଚ 10 ତାରିଖରେ ଡୋପିଂ ପରୀକ୍ଷା ପାଇଁ ନମୁନା ଦେବାକୁ ମନା କରିବାରୁ ତାଙ୍କ ବିରୁଦ୍ଧରେ ଏଭଳି ପଦକ୍ଷେପ ନିଆଯାଇଛି। ଏପ୍ରିଲ 23 ତାରିଖରେ ପ୍ରଥମେ ବଜରଙ୍ଗଙ୍କୁ ଅସ୍ଥାୟୀ ଭାବେ ନିଲମ୍ବନ କରାଯାଇଥିଲା। ଏହାପରେ ୟୁନାଇଟେଡ୍ ୱାର୍ଲଡ ରେସ୍ଲିଂ ସଂସ୍ଥା ମଧ୍ୟ ପୁନିଆଙ୍କୁ ନିଲମ୍ବନ ଘୋଷଣା କରିଥିଲା। ଏହି ଅସ୍ଥାୟୀ ନିଷେଧାଦେଶ ବିରୁଦ୍ଧରେ ବଜରଙ୍ଗଙ୍କ ଆବେଦନ ବିଚାରକୁ ନେଇ ନାଡାର ଆଣ୍ଟି ଡିସିପ୍ଲିନାରୀ ଡୋପିଂ ପ୍ୟାନେଲ୍ ମେ 31 ତାରିଖ ପର୍ଯ୍ୟନ୍ତ ଏହି ନିଷେଧାଦେଶକୁ ପ୍ରତ୍ୟାହାର କରିନେଇଥିଲା। ତେବେ ଏହା ଉପରେ ଗତ ସେପ୍ଟେମ୍ବର 20 ଏବଂ ଅକ୍ଟୋବର 4 ତାରିଖରେ ଚୂଡ଼ାନ୍ତ ଶୁଣାଣି ହୋଇଥିଲା। ଶୁଣାଣିରେ ନାଡା ପୁନିଆଙ୍କୁ 4 ବର୍ଷ ପାଇଁ ବାସନ୍ଦ କରିବା ସହିତ ପ୍ରତିଯୋଗିତାମୂଳକ କୁସ୍ତିକୁ ଫେରିବା ଉପରେ ପ୍ରତିବନ୍ଧକ ଲଗାଇଛି। ତେବେ ଅନ୍ୟ କୁସ୍ତିଯୋଦ୍ଧାଙ୍କୁ ସେ ଏହି ସମୟ ମଧ୍ୟରେ ପ୍ରଶିକ୍ଷଣ ପ୍ରଦାନ କରିପାରିବେ ବୋଲି ନାଡା ସ୍ପଷ୍ଟ କରିଛି। ଇଟାଲୀର ମଣ୍ଟେସିଲଭାନୋଠାରେ ଚାଲିଥିବା 8 ବର୍ଷରୁ କମ୍ ବିଶ୍ୱ କ୍ୟାଡେଟ୍ ଚେସ୍ ଚାମ୍ପିୟନସିପ୍ରେ ଭାରତର ଦିବିଥ୍ ରେଡ୍ଡି ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ସାତ୍ତ୍ୱିକ ରୌପ୍ୟ ପଦକ ଏବଂ ଚୀନର ଜିମିଙ୍ଗ୍ ଗୁଓ ବ୍ରୋଞ୍ଜ ପଦକ ପାଇଛନ୍ତି। ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ରାଷ୍ଟ୍ରପତିଙ୍କ ଆଜିଠୁ 4 ଦିନିଆ ତାମିଲନାଡୁ ଗସ୍ତ। ଭାରତକୁ ବିଶ୍ୱର ତୃତୀୟ ବୃହତ୍ତମ ଅର୍ଥନୈତିକ ରାଷ୍ଟ୍ରରେ ପରିଣତ କରିବାରେ ସମବାୟ ମନ୍ତ୍ରଣାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ, କହିଲେ ସ୍ୱରାଷ୍ଟ୍ର ସମବାୟ ମନ୍ତ୍ରୀ। ଏବଂ କୁସ୍ତିଯୋଦ୍ଧା ବଜରଙ୍ଗ ପୁନିଆଙ୍କୁ 4 ବର୍ଷ ପାଇଁ ନିଲମ୍ବନ କଲା ଜାତୀୟ ଡୋପିଂ ନିରୋଧୀ ଏଜେନ୍ସି। ସମ୍ବାଦ ଶେଷ ହେଲା।
ଅଧିକ ସମ୍ବାଦ ପାଇଁ ଆପଣମାନେ ନ୍ୟୁଜ୍ ଅନ୍ AIR.gov.in ୱେବସାଇଟ୍ ଏବଂ ନ୍ୟୁଜ୍ ଅନ୍ AIR ଆପ୍ରେ ଲଗ୍ଇନ୍ କରିପାରିବେ।